ଆସିଛି ଅର୍ଗସର ପ୍ରଭାବ। ନୟାଗଡ଼ ଚଣ୍ଡୀ ବସ୍ତରେ ବିଜେପି ସମର୍ଥିତ ପରିବାର ଚାରି ସଦସ୍ୟଙ୍କୁ ଆକ୍ରମଣ ମାମଲାରେ ଚାରି ଅଭିଯୁକ୍ତ ଗିରଫ। ନୟାଗଡ଼ ଚଣ୍ଡୀ ବସ୍ତରେ ବିଜେଡି କର୍ମୀ ବିଜେପି ସମର୍ଥିତ ଏକ ପରିବାରର ଚାରି ଜଣଙ୍କୁ ଆକ୍ରମଣ ମାମଲାରେ ନୟାଗଡ଼ ଟାଉନ ଥାନା ପୁଲିସ ଚାରି ଜଣଙ୍କୁ ଗିରଫ କରିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଶିବରାମ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବରାମ, ଚାରି ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି, ସେମାନଙ୍କର କିଛି ପରିଚୟ ମିଳିଛି? ଗତକାଲି ଘଟଣା ଯୋଉ ଘଟିବା ପୂର୍ବରୁ ଘଟଣା ସମୟରେ ପୋଲିସ ପକ୍ଷରୁ ଦୁଇ ଜଣଙ୍କୁ ଅଟକ ରଖାଯାଇଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ଆଉ ଦୁଇ ଜଣ ଗିରଫ କରିଛନ୍ତି। ମାନେ ନୟାଗଡ଼ ଟାଉନ ଥାନା ଯେ ଅଧିକାରୀ ହୋଇଛନ୍ତି ରଶ୍ମି ରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି ଏବଂ ଏହି ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଯେହେତୁ ଅଧିକ ତଦନ୍ତ ଜାରି ରହିଛି, ପୋଲିସ ଏହି ଘଟଣାରେ ଅଭିଯୁକ୍ତ ମାନଙ୍କର ପରିଚୟ ଏବେ ଯେହେତୁ ସ୍ପଷ୍ଟ କରିନାହିଁ, କାହାକୁ କାହାକୁ ଗିରଫ କରାଯାଇଛି ଏବଂ ଏହି ଘଟଣାରେ ମଧ୍ୟ ଆହୁରି ଗିରଫଦାରୀ ବଢିପାରେ। ଯେହେତୁ 14 ଜଣଙ୍କ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ ହୋଇଛି ଏବଂ 14 ଜଣ ଅଭିଯୁକ୍ତଙ୍କ ନାମରେ ପୋଲିସ ମାମଲା ରୁଜୁ କରିଛି ଏବଂ ଆଜି ଚାରି ଜଣ ଅଭିଯୁକ୍ତଙ୍କୁ ଧରିକି କୋର୍ଟ ଚାଳନ କରିବା ପାଇଁ ଆଜି ଯେଉଁଭଳି ଭାବରେ ପୋଲିସ ପକ୍ଷରୁ ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯାଇଛି ଏବଂ ଏହି ଘଟଣାରେ ଯେଉଁଭଳି ଭାବରେ ଗତକାଲି ଏସ୍ପି ମଧ୍ୟ ନିଜର ନିଯୁକ୍ତି ରଖିଥିଲେ ଯେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବ ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଘଟଣା ଦେଖିବାକୁ ମିଳିଛି। କାଲି ଲଗାତାର ଭାବରେ ଅର୍ଗସରେ ଏ ନେଇ ଆମେ ଖବର ପ୍ରସାରଣ କରିଥିଲୁ ଏବଂ ଅର୍ଗସରେ ଖବର ପ୍ରସାରଣ ପରେ ପୋଲିସ ଏବଂ ନୟାଗଡ଼ ଟାଉନ ଥାନା ଅଧିକାରୀ ଏଥିରେ ସଫଳତା ପ୍ରକାଶ କରିଛନ୍ତି ଏବଂ ଏହି ଘଟଣାରେ ବର୍ତ୍ତମାନ ଚାରି ଜଣ ଗିରଫ କରାଯାଇଛି ଏବଂ ଆଉ ଅଧିକ ମଧ୍ୟ ଗିରଫଦାରୀ କରିବାର ଆଶଙ୍କା ରହିଛି। ନିହାତି ଭାବରେ ଶିବରାମ, ତେବେ ଯେଉଁମାନେ ଗୁରୁତର ରହିଥିଲେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କିଭଳି ରହିଛି, ସେମାନଙ୍କ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ଆସିଛି କି? ଦେଖନ୍ତୁ, ବର୍ତ୍ତମାନ ଜଣଙ୍କ ଅବସ୍ଥା ସ୍ଥିର ରହିଥିବା ବେଳେ ଅନ୍ୟ ତିନି ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି ଏବଂ ଗତକାଲି ସନ୍ଧ୍ୟା ସମୟରେ ଏ ନେଇ ଟାଉନଥାନାରେ ଜଣେ ଆହତ ହୋଇଥିବା ବ୍ୟକ୍ତି ସେ ଅଭିଯୋଗ କରିଥିଲେ ଏବଂ ତାଙ୍କ ଅଭିଯୋଗ ଆଧାରରେ ଗତକାଲି ପୋଲିସ ଚାରି ଜଣଙ୍କୁ ଗିରଫ କରିଥିଲା ଏବଂ ଏହି ଘଟଣାରେ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ଅଧିକ ତଦନ୍ତ ପରେ ଏ ଘଟଣାରେ ଅଧିକ ସ୍ପଷ୍ଟତା ଆସିବ ଏବଂ ଗିରଫଦାରୀ ସଂଖ୍ୟା ବଢିବାର ମଧ୍ୟ ଆଶଙ୍କା ରହିଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶିବରାମ, ତମାମ ଅପଡେଟ୍ ପାଇଁ ଖବର ପର ନଜର ରଖିଥାନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।